Hello everyone, welcome to LRG classes. ବର୍ତ୍ତମାନ ଆମେ ଏଇସି ୱାନ୍ ଓଡ଼ିଆ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ରହିଛି ଆମର, ତାର ସେକେଣ୍ଡ କ୍ଲାସଟିକୁ ଆରମ୍ଭ କରିବା। ୟା ପୂର୍ବ କ୍ଲାସରେ ଆମେ ଶବ୍ଦ କ'ଣ ଏବଂ ଶବ୍ଦର ବିଭିନ୍ନ ପ୍ରକାର ଶବ୍ଦ ଉପରେ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସରେ ଆମେ ବହ୍ନା ଶୁଦ୍ଧି, ଯେଉଁ ଶବ୍ଦଟା, ଶବ୍ଦଟି ଶୁଦ୍ଧ ରୂପ କ'ଣ ଏବଂ ଯେଉଁ ଅଶୁଦ୍ଧି ରହିଛି ତାକୁ କିପରି ଭାବେ ଶୁଦ୍ଧ କରିପାରିବା, ତାକୁ ଆମେ ଆଜିର ଟପିକରେ ଆଲୋଚନା କରିବା। ଓକେ, ବିଭିନ୍ନ ପ୍ରକାର ଆମେ ବାକ୍ୟରେ ଅଶୁଦ୍ଧି ବ୍ୟବହାର କରି ଆସୁଛେ। ଯେପରିକି ଆମେ ଯଦି କହିବା ସାଦୃଶ୍ୟ ଜନିତ ଅଶୁଦ୍ଧି ବା ଲିଙ୍ଗଗତ ଅଶୁଦ୍ଧି, ସନ୍ଧି, ସମାସ, ବଚନ, ବିଭକ୍ତି, ଏସବୁ ବିଭିନ୍ନ କାରଣରୁ ଆମେ ଅଶୁଦ୍ଧି ଗୁଡ଼ିକ ବ୍ୟବହାର କରି ଆସୁଛେ। ତାକୁ କେମିତି କରେକ୍ସନ କରିବା ସେସବୁ ଆଜିର ଏଇ ଟପିକରେ ଆମେ ଆଲୋଚନା କରିବା। ଆରମ୍ଭ କରିବା। ଦେଖ, ଭାଷା ମନୁଷ୍ୟ କଣ କରୁଛି ନା, ମନୁଷ୍ୟର ଗୋଟେ ମାନେ ସମ୍ପଦ ହେଇଯାଇଛି, ଯୋଉଥିରେ କି ସିଏ କଣ କରୁଛି ନା ଯୋଗାଯୋଗ କରୁଛି ଲୋକମାନଙ୍କ ସହିତ। କଥାବାର୍ତ୍ତା ଆମେ ହଉଛି କୋଉଥିରେ? ଭାଷାରେ। ମୁଁ ଏବେ ତମ ସହିତ କଥା ହଉଛି କୋଉଥିରେ? ଭାଷା ମାଧ୍ୟମରେ। ତ ଭାଷା ନିହାତି ଭାବେ କଣ ହଉଛି ନା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମନୁଷ୍ୟ ଯେତେବେଳେ ଡେଭଲପ କରିବାରେ ଲାଗିଲା, ଓକେ, କାଳକ୍ରମେ କଣ ହେଇଛି, ଏଇ ଭାଷାର ଉତ୍ପତ୍ତି ହେଇଛି ଆଉ ତାକୁ କରେକ୍ସନ କରିବା ପାଇଁ ବ୍ୟାକରଣ ମଧ୍ୟ ସୃଷ୍ଟି ହେଇଛି। ଓକେ, ତ ଏଠି ଗୋଟେ ବଢିଆ ଲାଇନଟେ ଲେଖାଯାଇଛି, ଭାଷା ହେଉଛି ଚିର ପ୍ରବାହମାନ ନଈଟି ପରି। ଯେପରି ନଦୀ କଣ ହେଇଥାଏ ନା କୋଉ ପାହାଡ ଝରଣାରୁ ଆସିକି ସେ ଚାଲି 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 ଚାଲିଥାଏ, ଠିକ ସେଇପରି ଆମର ମଧ୍ୟ ଏଇ ଯୋଉ ଭାଷା ବହୁତ ନଦୀ ଭଳି ବହୁତ କାଳରୁ ଗତି କରି କରି ଚାଲୁଛି, ଗତିଶୀଳ ହେଇ ଆସିଛି। ତ ଭାଷାର ସମ୍ପଦ ହଉଛି କଣ ନା ଏଇ ଶବ୍ଦାବଳୀ ଗୁଡ଼ିକ। ଏଇ ଯୋଉ ଶବ୍ଦ ଗୁଡ଼ିକ ରହିଛି ଭାଷାର, ସେଗୁଡ଼ିକ ହେଲା ସମ୍ପଦ। ଶବ୍ଦ ଗୁଡ଼ିକର ଗଠନ ଆଉ ତାର କିପରି ବ୍ୟବହାର କରାଯାଉଛି ସେଇଟା ପ୍ରତ୍ୟେକ ଭାଷାକୁ ବୈଶିଷ୍ଟ୍ୟମୟ କରିଥାଏ। ତ ଯେମିତିକି ଆମ ଭାଷାରେ ଅଲଗା ଟାଇପର ସବୁ ୱାର୍ଡ ରହିଛି, କେମିତି ଆମେ ୟୁଜ କରୁଛେ, ଯୋଉଟା କି ଇଂଲିଶ ଆମେ ଜାଣିଛେ, ଇଂଲିଶ ତ ବର୍ତ୍ତମାନ ପଢି ଆସିଛେ, ତ ଇଂଲିଶରେ ଦେଖିବା ବା ହିନ୍ଦୀରେ, ସଂସ୍କୃତ ବହୁତ ଡିଫରେଣ୍ଟ ଟିକେ ଟିକେ ଆସିବ। ତ ଆମ ଭାଷାକୁ ମଧ୍ୟ ଅନୁରୂପ ଭାବେ ଶବ୍ଦାବଳୀ ସ୍ୱାଧୀନତା ପ୍ରଦାନ କରୁଛି। କେତେ ଗୁଡ଼ିଏ ବ୍ୟବହାରିକ ଉଦାହରଣକୁ ଆମେ ଲକ୍ଷ୍ୟ କରି ଦେଖିଲେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଗଠିତ ବହୁ ଶବ୍ଦ ଯଦିଓ ଆମର ନିଜସ୍ୱ ନୁହେଁ, ତେବେ ବାରମ୍ବାର ବ୍ୟବହାର ଫଳରେ ଆମ ଭାଷାର ସମ୍ପଦ ହୋଇଯାଇଛି। ତ ବହୁତ ଗୁଡା ଜିନିଷ ଯୋଉଟା କି ଆମ ନିଜ ଭାଷା ନୁହେଁ, କିନ୍ତୁ ବାରମ୍ବାର ସେଇଭଳି ବ୍ୟବହାର କରୁ କରୁ ଆମର ନିଜର ହେଇଯାଇଛି। ଆଉ ବୈଦେଶିକ ଶବ୍ଦ ପଢିଥିଲେ ପୂର୍ବ କ୍ଲାସରେ, ତ ସେଇଥିରେ ମଧ୍ୟ କଣ ଅଛି, ବାହାର ଯେତେବେଳେ କୌଣସି ଇଂରେଜ ମାନେ ଆମ ଉପରେ ଶାସନ କଲେ, ମୋଗଲ ମାନେ ଶାସନ କଲେ, ତା ପୂର୍ବରୁ ମୁସଲମାନ ଶାସକ ମାନେ ଆସିଥିଲେ, ତ ଯୋଉମାନେ ବି ଆସିଲେ, ତ ସେମାନଙ୍କଠୁ ଆମେ କିଛି କିଛି ଶବ୍ଦ ଗୁଡ଼ିକ ଆହରଣ କରିକି ଆମ ଭାଷାରେ ସେସବୁ ବର୍ତ୍ତମାନ କଣ ହେଇଯାଇଛି, ନିଜସ୍ୱ ହେଇଯାଇଛି। ତ ଶୁଦ୍ଧ ଭାଷା କହିବା ବା ଲେଖିବା ମାଧ୍ୟମରେ ଆମେ ଲୋକଙ୍କ ତଥା ଶ୍ରୋତାଙ୍କ ନିକଟରେ ପ୍ରିୟ ଭାଜନ ହେଇପାରିବା। ଯଦି ଆମେ ଠିକରେ କଥା କହୁଛେ, ଠିକ ଭାଷା ବ୍ୟବହାର କରୁଛେ, ତ ନିଶ୍ଚିତ ରୂପେ ଆମେ ଆମକୁ କଥା ଗୁଡ଼ିକ, ଆମ କଥା ଗୁଡ଼ିକ ଯୋଉମାନେ ଶୁଣୁଛନ୍ତି ତାଙ୍କୁ ମଧ୍ୟ ଭଲ ଲାଗିବ। ତ ଶୁଦ୍ଧ ଭାଷା ପ୍ରୟୋଗ କରିବାର ଦକ୍ଷତା ଯେକୌଣସି ବ୍ୟକ୍ତିର ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ଉପରେ ନିର୍ଭର କରେ। ଯେକୌଣସି ଭାଷାର ବ୍ୟାକରଣ ଅନ୍ତର୍ଗତ ସୂତ୍ର ଗୁଡ଼ିକ ଆଧାର କରି ସେଇ ଭାଷାର ବ୍ୟବହାର ଓ ପ୍ରୟୋଗ କଲେ ସେଇ ଭାଷାର ଶୁଦ୍ଧତା ଆସିପାରେ। ତ ଆମେ ବହୁତ ସମୟରେ ଦେଖୁଛୁ କି ବହି ଗୁଡ଼ିକ ଆମେ ଦେଖୁଛେ, ବହି ଗୁଡ଼ିକ ବିଭିନ୍ନ ବହି ଗୁଡ଼ିକରେ ମଧ୍ୟ ବହୁତ ପରିମାଣରେ ଭୁଲ ରହୁଛି, ଯୋଉଥିରେ କି ଆମେ ସେଇଟାକୁ ଠିକ ବୋଲି ଭାବିକି ଯେତେବେଳେ ଆମ ପରବର୍ତ୍ତୀ ପିଢି ମାନେ ମଧ୍ୟ ଆସୁଛନ୍ତି, ସେମାନେ କଣ ଭାବୁଛନ୍ତି ଯେ ଏଇଭଳିଆ ହିଁ ଭାଷା, ଆମ ଭାଷା ଏଇଭଳି ବୋଲି। କିନ୍ତୁ ଆକ୍ଚୁଆଲି ଆମ ଭାଷା ବହୁତ ପରିମାଣରେ କଣ ହେଇଯାଇଛି, ଆମେ ଜାଣିପାରୁନେ ଆମ ଭାଷା ଆକ୍ଚୁଆଲି କଣ, କୋଉ ଭଳିଆ ଶୁଦ୍ଧ ରୂପ କୋଉଟା। ଧରାଯାଉ ଗୋଟେ ଭୁଲଟିକୁ ଯେତେବେଳେ ବାରମ୍ବାର, ଯୋଉଟା କୁହାଯାଏ ତିନି ତୁଣ୍ଡା ଛେଳି କୁକୁର, ସେଇଭଳି ଯଦି ଗୋଟେ ଭୁଲଟିକୁ ବାରମ୍ବାର ବହିରେ ବ୍ୟବହାର କରାଯିବ, ସେଇଟାକୁ ଆମେ ସତ ବୋଲି ମାନିନେବା ସେଇ ଜିନିଷ। ତ ବହୁତ ଗୁଡ଼ିକ ଭୁଲ ଜିନିଷ ଗୁଡ଼ିକ ମଧ୍ୟ ଆମେ ତାକୁ କରେକ୍ଟ ବୋଲି ଭାବିକି, ତାକୁ ଠିକ ବୋଲି ଭାବିକି ବ୍ୟବହାର କରି ଆସୁଛେ। ତ ସେଥିପାଇଁ ଆମକୁ କିଛି ପରିମାଣରେ ନିଜକୁ କରେକ୍ସନ କରିବା ଆବଶ୍ୟକ। ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ଥିବା ଆବଶ୍ୟକ। ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ବିନା ଭାଷାରେ ଶୁଦ୍ଧତା ଆଣିବା କେବେ ହେଲେ ସମ୍ଭବ ହେଇପାରିବନି। ତ ଲିଖିତ ଓଡ଼ିଆ ଭାଷାରେ ଯେଉଁ ସବୁ କାରଣ ଯୋଗୁଁ ଅଶୁଦ୍ଧି ଗୁଡ଼ିକ ପରିଲିଖିତ ହୋଇଥାଏ, ସେଗୁଡ଼ିକ ନିମ୍ନରେ ଆମେ ଆଲୋଚନା କରିବା। ଠିକ ଅଛି, ତ କାହିଁକି ସବୁ ହଉଛି ତା ଉପରେ ଆମେ ଆଲୋଚନା କରିବା। ଶୁଦ୍ଧ କଥନ, ଶୁଦ୍ଧ ଲିଖନ ଭାଷାର ଶୁଦ୍ଧତାର ପରିଚାୟକ। ଆମେ ଠିକ ଭାବେ କହିବା, ଗୋଟେ ୱାର୍ଡ ଗୁଡ଼ିକ ଆମେ ଠିକ ଭାବରେ କହିବା ଏବଂ ତାକୁ ଠିକ ଭାବରେ ଯଦି ଲେଖିବା, ତାହେଲେ ସେଇଟା ସବୁଠୁ ଭଲ। ହେଲା। ତ ଭାଷାକୁ ବଞ୍ଚାଇ ରଖିବା ପାଇଁ ଶୁଦ୍ଧତା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡିଥାଏ। ଯେଉଁ ଭାଷାରେ ବର୍ଣ୍ଣ ଓ ଶବ୍ଦ ବାକ୍ୟରେ ଶୁଦ୍ଧତା ଥାଏ ସେଇ ଭାଷା ସେତିକି ପରିମାଣରେ ବହୁ ଜନାଦୃତ ହୋଇଥାଏ। ଭାଷାରେ ଶୁଦ୍ଧ ଅଶୁଦ୍ଧି ସଂଶୋଧନ ବିଚାରକ ଓ କାରଣ ଏଠାରେ ଆଲୋଚନା କରାଯାଇଛି। ଓକେ, ତ ଆମେ ଗୋଟେ ଗୋଟେ ଦେଖିବା କୋଉ ଭଳି ଭାବେ ଅଶୁଦ୍ଧି ଗୁଡ଼ିକ ରହୁଛି। ପ୍ରଥମଟି ଲକ୍ଷ୍ୟ କର, ପ୍ରତ୍ୟୟଗତ ଅଶୁଦ୍ଧି। କଣ ଅଛି? ପ୍ରତ୍ୟୟଗତ ଅଶୁଦ୍ଧି। ପ୍ରତ୍ୟୟ ମାନେ କଣ କହିଲ? ପ୍ରଥମ କଥା ସେଇଠି ତ ଗୋଟେ ରହିଗଲା, ପ୍ରତ୍ୟୟ କଣ ନା ୟା ପୂର୍ବରୁ ଆମେ ଯୌଗିକ ଶବ୍ଦ ପଢିଥିଲେ ୟା ପୂର୍ବ କ୍ଲାସ, ସେଥିରେ ମଧ୍ୟ ଆମେ ପ୍ରତ୍ୟୟ ଉପରେ କିଛି ଆଲୋଚନା କରିଥିଲେ। ପ୍ରତ୍ୟୟ କଣ ନା ଗୋଟେ ଶବ୍ଦ ରହିଛି, ଠିକ ଅଛି, ଗୋଟେ ଶବ୍ଦ ରହିଛି ତା ପୂର୍ବରେ କିମ୍ବା ପରେ ବ୍ୟବହାର ହେଇକି ଗୋଟେ ନୂଆ ଶବ୍ଦଟି ସୃଷ୍ଟି ହେଲା, ସେଇଟାକୁ କହିବା ଆମେ ପ୍ରତ୍ୟୟ। ଯେପରିକି ଏକ୍ଜାମ୍ପଲ ନବା, ଠିକ ଅଛି, ପାଣିଆ, ପାଣି ଯୁକ୍ତ ଆ, ଆ ପ୍ରତ୍ୟୟ ବ୍ୟବହାର କରିକି ଆମେ ପାଣିଆ ହେଇଛି। ତ ଏଠି ପର ପ୍ରତ୍ୟୟ ରହୁଛି, ତ ପୂର୍ବରେ ବ୍ୟବହାର ହେଇପାରିବ କିମ୍ବା ପରବର୍ତ୍ତୀ ସମୟ ପରେ ବ୍ୟବହାର ହେଇପାରିବ। ତ ଏଇ ଯୋଉ ପ୍ରତ୍ୟୟ ବ୍ୟବହାରରେ କଣ ହେଇଥାଏ ନା ଶବ୍ଦରେ କିଛି ପରିବର୍ତ୍ତନ ଆସିଥାଏ, ଯାହା ଉଚ୍ଚାରଣ ମାତ୍ରା ତଥା ଧ୍ୱନିର ପରିବର୍ତ୍ତନ ମଧ୍ୟ ଆସିଥାଏ। ଏଠି କିଛି ଏକ୍ଜାମ୍ପଲ ଦେଇଛି। ଆମେ ଇ ପ୍ରତ୍ୟୟ, ଓକେ, ହସେଇ, ଯୋଉ ହସ୍ୱ ଇ ପ୍ରତ୍ୟୟକୁ ଆମେ କୋଉ ଅର୍ଥରେ ବ୍ୟବହାର କରିଥାଉ ନା ଅପତ୍ୟ ଅର୍ଥରେ ବ୍ୟବହାର କରିଥାଉ। ଏଇ ଇ ପ୍ରତ୍ୟୟକୁ ଆମେ ବ୍ୟବହାର କରିଥାଉ ଅପତ୍ୟ। ଅପତ୍ୟ ମାନେ କଣ ନା ଜଣଙ୍କର ପୁଅ ବା ଝିଅ, ତାଙ୍କ ସନ୍ତାନ ରୂପେ ହେଲା, ଏ ଜଣଙ୍କର ସନ୍ତାନ ଅର୍ଥରେ ଆମେ ଇ ପ୍ରତ୍ୟୟକୁ ବ୍ୟବହାର କରିଥାଉ। ଏକ୍ଜାମ୍ପଲ ଗୋଟେ ଦେଖ, ଦଶରଥଙ୍କ ପୁଅ କିଏ? ଚାରିଟା ପୁଅ ଅଛନ୍ତି, କିନ୍ତୁ ଆକ୍ଚୁଆଲି ରାମଙ୍କୁ ରାମଙ୍କୁ କଣ କୁହାଯାଇଥାଏ? ଦାଶରଥୀ ବୋଲି ମଧ୍ୟ କୁହାଯାଏ। କାହିଁକି ନା ସେ ଦଶରଥଙ୍କ ପୁଅ ହେଲା, ଦଶରଥଙ୍କ ଅପତ୍ୟ। ଅପତ୍ୟ ଅର୍ଥରେ ଏଥିରେ କୋଉ ପ୍ରତ୍ୟୟ ବ୍ୟବହାର ହେଲା? ଇ ପ୍ରତ୍ୟୟ ବ୍ୟବହାର ହେଲା। ଆଚ୍ଛା, ଇ ପ୍ରତ୍ୟୟ ବ୍ୟବହାର ହେଲା। ଇ ପ୍ରତ୍ୟୟ କୋଉ ଇ ବ୍ୟବହାର ହେଇଛି ନା ହସେଇ ବ୍ୟବହାର ହେଇଛି। କଣ ବ୍ୟବହାର ହେଇଛି? ହସେଇ। କିନ୍ତୁ ଏଇଥିରେ ଦୀର୍ଘ ଇ ହେଇଯାଇଛି। ଦେଖ ଏଠି ଲକ୍ଷ୍ୟ କର, ଦୀର୍ଘ ଇ। ଯେତେବେଳେ ଆମେ ଦାଶରଥୀ ଏଇଭଳିଆ ଲେଖୁଛେ, ଦାସ ରଥୀ ଦୀର୍ଘିକାର ଦଉଛେ, ତାହେଲେ ଏଇଟା ଆମର ଭୁଲ ହବ। ଏଠି ଆମେ କଣ ଦବା ଦରକାର? ହସେଇ। କାରଣ ଅପତ୍ୟ ଅର୍ଥରେ ଆମର ହସ୍ୱ ଇ ପ୍ରତ୍ୟୟ, ଓକେ, ହସେଇ ପ୍ରତ୍ୟୟ ବ୍ୟବହାର ହେଇଥାଏ, ତେଣୁ ଆମେ ଦୀର୍ଘ ଇ ଦେବା ନାହିଁ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଖିଲେ ଭଲ ଭାବରେ ବୁଝିପାରିବା ଆମେ। ସେଇଭଳିଆ ଦ୍ରୋଣଙ୍କ ପୁଅ କିଏ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମାଙ୍କୁ ଯେତେବେଳେ ଦ୍ରୋଣୀ କୁହାଯାଉଛି, ଠିକ ଅଛି, କିନ୍ତୁ ଏଠି ଦୀର୍ଘ ଇ ନୁହେଁ, ଏଠି ହସେଇ ଠିକ ହବ ହେଲା। ତ ପାବନୀ, ପବନଙ୍କ ପୁଅ ହନୁମାନ, ତ ଏଇଥିରେ ମଧ୍ୟ ହସିକାର ବ୍ୟବହାର ହବ। ସୌମିତ୍ରୀ, ସୁମିତ୍ରାଙ୍କ ପୁଅ, ତ ଏଠି ସମୁଦ୍ରୀ। ତ ଅପତ୍ୟ ଅର୍ଥରେ ଆମେ କୋଉ ଇ ବ୍ୟବହାର କରିବା? ହସେଇ ବ୍ୟବହାର କରିବା। ବୁଝିହେଲା? ଓକେ, ଏଇ ଜିନିଷ ଗୁଡ଼ିକ କରେକ୍ସନ କରିବା। ଆଚ୍ଛା, ତାପରେ ଆସିଲା ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଯୋଗରେ ତଦ୍ଧିତ ପଦ ଦୀର୍ଘ ଇ ନ ହେଇ ହସ୍ୱ ଇ ଧ୍ୱନି ହୋଇଥାଏ। କାହାର କିଛି ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି, ସେଇ କେସରେ ଆମେ କଣ ବ୍ୟବହାର କରୁଛେ? ଇକ ପ୍ରତ୍ୟୟ ବ୍ୟବହାର କରୁଛେ। ଆଚ୍ଛା, ଇକ ମାନେ କଣ ନା ହସେଇ। ଏଠି କଣ ହବ? ହସେଇ ହବା କଥା। ଯଦି ଆମେ ଦୀର୍ଘ ଇ ବ୍ୟବହାର କରିଦେବା ତାହେଲେ ଆମର ଭୁଲ ହେଇଯିବ। ଏକ୍ଜାମ୍ପଲ ଦେଖ, ଆତ୍ମା ସମ୍ବନ୍ଧୀୟ, ଯୋଉଟା କି ଗୋଟେ ଜିନିଷଟି ଯଦି ଆତ୍ମା ସମ୍ବନ୍ଧୀୟ ତାକୁ ଆମେ କଣ କହିବା? ଆତ୍ମିକ କହିବା। ତ ଆତ୍ମିକ ଯୋଉ କହିବା ସେଇଥିରେ କଣ ହବ ନା ହସେଇ ଇକ, ଇକଟା କଣ? ହସେଇ। ତେଣୁ ହସେଇ ଲାଗିବ। ଏଠି ଯଦି ଆମେ ଦୀର୍ଘ ଇ କରିଦେଇଛେ ତେଣୁ ଏଠି ଭୁଲ ହବ। କଣ ହବ? ହସେଇଟା ଠିକ ହବ। ସେଇଭଳିଆ କାୟା ସମ୍ବନ୍ଧୀୟକୁ କାୟିକ ହବ, ନାଗରିକ ନଗର ସମ୍ବନ୍ଧୀୟକୁ ନାଗରିକ। ଯଦି ଆମେ ନାଗରିକରେ ର ରେ ଦୀର୍ଘିକାର ଯଦି ଦେଇ ଦଉଛେ ତାହେଲେ କଣ ହବ? ଭୁଲ ହବ ହେଲା। ଠିକ ସେଇପରି ପୌରାଣିକରେ ମଧ୍ୟ କଣ ହବ? ଏଠି ଇକ ପ୍ରତ୍ୟୟ ଅର୍ଥାତ ଏଠି ହସେଇକାର ଆସିବ। ବ୍ୟବହାରିକରେ ଏଠି ହସେଇକାର ଆସିବ, ଦୀର୍ଘଇକାର ହବ ନାହିଁ। ବୈଜ୍ଞାନିକ ଏଥିରେ ମଧ୍ୟ ହସେଇକାର ଆସିବ, କାରଣ ଏଠି ବିଜ୍ଞାନ ସମ୍ବନ୍ଧୀୟ। ଭୂଗୋଳ ସମ୍ବନ୍ଧୀୟକୁ ଆମେ କଣ କହୁ? ଭୌଗୋଳିକ କହିଥାଉ। ଆଚ୍ଛା, ଭୌଗୋଳିକରେ ଏଠି ମଧ୍ୟ ଦୀର୍ଘଇକାର ହବ ନାହିଁ, ହସେଇକାରଟା ଠିକ ହବ। ମୌଳିକ ହସେଇକାରଟା ଠିକ ହବ। ଓକେ, ଏଇ ଜିନିଷ, ଏଇ ଟିକେ ଟିକେ ଜିନିଷ ଆମେ ବୁଝିବା। ଗ୍ରାମାର କାହିଁକି ହସେଇକାର ହେଲା, ଗୋଟେ କ୍ୱେଶ୍ଚନ ଆସେ ନା ମନରେ, ଆମେ କାହିଁକି ଏଠି ହସେଇକାର ଦବା, କାହିଁକି ଆମେ ଦୀର୍ଘଇକାର ଦବା? ତ ଏଠି କାରଣଟା ହଉଛି ଏଇଆ କି ଏଠି ଇକ ପ୍ରତ୍ୟୟ ବ୍ୟବହାର ହେଇଛି। ଏବେ ଯୋଉ ଜିନିଷଟା କହିଲେ ହସେଇ ଦୀର୍ଘଇ, ସେଇଟା ଆମେ ନେକ୍ସଟ ପଏଣ୍ଟରେ ମଧ୍ୟ ପଢିବା। ନେକ୍ସଟ ପଏଣ୍ଟ କଣ ନା ସାଦୃଶ୍ୟ ଜନିତ ଅଶୁଦ୍ଧି। ସାଦୃଶ୍ୟ ଏଠି ହସେଇ ଦୀର୍ଘଇ ପୁରାପୁରି ସମାନ ଲାଗେ କି ନାଇଁ? ମାନେ ଯେମିତି ମନରେ ଆସିବ ନା ଏଠି ହସେଇ ଦେବି ନା ଦୀର୍ଘଇ ଦେବି, ତ ଜିନିଷ ରହୁଛି କି ଏଠି ସାଦୃଶ୍ୟ ହଉଛି, ଏଠି ହସଉ ଦେବି ନା ଦୀର୍ଘଉ ଦେବି, ନା ଏଠି ରୁ ଦେବି ନା ରୁ ଦେବି, ତ ଏମିତି ବହୁତ ଜିନିଷ ରହୁଛି ହେଲା, ଯୋଉଟା କି କନଫ୍ୟୁଜନ ଆମେ ସବୁବେଳେ ରହୁଛେ। ଓକେ, ତ ଆଉ ଗୋଟେ ସ ରେ ମଧ୍ୟ କନଫ୍ୟୁଜନ ହେଇଥାଏ କି କୋଉ ସ ଦବା, ହଁ, ତାଲବେଶ ଦବା ନା ମୁଦନେଶ ଦବା ନା ଦନ୍ତସ ଦବା, କୋଉ ସ ଲେଖିବା। ତ ଏଇଟା ହେଲା କଣ ପୁରା ସମାନ ଟାଇପ ର ତିନିଟା ଯାକ ଜିନିଷ ସମାନ ଟାଇପ ର ପ୍ରାୟ ଉଚ୍ଚାରଣ ହୁଏ, ତ ଏଥିରେ କନଫ୍ୟୁଜନ ଆସିଥାଏ। ତ ଏଇ ହେତୁ ମଧ୍ୟ ବହୁତ ଗୁଡାକ ଭୁଲ ରୁହେ। ଓକେ, ଯେମିତି କିଛି ଏକ୍ସାମ୍ପଲ ଦେଲେ ବୁଝିପାରିବ ନିହାତି ଭାବେ। ଏଠି ଦେଇଛି ଦେଖ ରବୀନ୍ଦ୍ର। ଓକେ, ରବୀନ୍ଦ୍ର ଏଠି ବରେ ହସିକାର ଅଛି, କିନ୍ତୁ ଆକ୍ଚୁଆଲି ବରେ ଏଠି ହସିକାର ହବନି, କଣ ହବ? ଦୀର୍ଘଇକାର ହବ। ଅଞ୍ଜଳି, ଅଞ୍ଜଳି, ଅଞ୍ଜଳିରେ ଲାଷ୍ଟ ଦୀର୍ଘଇକାର ନୁହେଁ, ହସିକାର ହବ। ଅମିୟ, ଅମିୟରେ ହସିକାର ହବ। ଅଧୀନ ହସିକାର ନୁହେଁ, ଦୀର୍ଘଇକାର ହବ। ଠିକ ଅଛି। ଉନ୍ନୀତ, ଉନ୍ନୀତରେ ହସିକାର ହବନି, ଦୀର୍ଘଇକାର ହବ। କୃତିତ୍ୱ ଏଠି ମଧ୍ୟ ଦୀର୍ଘଇକାର ହବନି, ହସିକାର ହବ। ମୀନାକ୍ଷୀ, ମୀନାକ୍ଷୀରେ ହସିକାର ହବନି, ଦୀର୍ଘଇକାର ହବ। ଏ ଜିନିଷ ଗୋଟେ ସେମ୍ ଜିନିଷ ଗୁଡ଼ିକ ରହୁଛି କି କନଫ୍ୟୁଜନ ଆସିଥାଏ। ତ ଅରଣ୍ୟ, ଅରଣ୍ୟ ଯୋଉ କୁହାଯାଉଛି ନା, ଏଠି ନ ହବନି, ମୂର୍ଧନ୍ୟ ହବ, ମୂର୍ଧନ୍ୟରେ ଇଏ ଫଳା ହବ। ବାବାଜୀ, ଜି ଦୀର୍ଘଇକାର ନୁହେଁ, ହସିକାର ହବ। ଜୀବିକା, ଜୀବିକାରେ ପ୍ରଥମ ଦେଖ ଏଇ ଯୋଉ ଜ ଅଛି, ବର୍ଗ ଜ ଅଛି, ଏଥିରେ ଆମେ ଦୀର୍ଘଇକାର ଦବା, ବରେ ହସିକାର ଦବା, କରାକାର ଦବା, ଏଇଟା ଠିକ ହବ। ହେଲା, ଏଠି ହସିକାର ଦେଲେ ଭୁଲ ହେଇଯିବ, ଏଠି ଦୀର୍ଘଇକାର ଦେଲେ ଭୁଲ ହେଇଯିବ। ଏଇ ଜିନିଷ ଗୁଡ଼ିକ ମନେ ରଖିବାକୁ ଟିକେ ପଡିବ। ପ୍ରତିଯୋଗିତା, ଏଥିରେ ଗରେ ହସିକାର ରହିବ। ବିଷମ, ବିଷମରେ ଏଠି ଦନ୍ତେଶ ନୁହେଁ, ମୂର୍ଧନ୍ୟସ ବ୍ୟବହାର କରିବା। ସମୀଚୀନ, ସମୀଚୀନରେ ମଧ୍ୟ ଲାଷ୍ଟରେ ଚ, ଏଇ ଯୋଉ ମ ଚ ଏଇ ଦୁଇଟି ଯାକରେ କଣ କରିବା ଆମେ? ହସିକାର ନୁହେଁ, ଦୀର୍ଘଇକାର ବ୍ୟବହାର କରିବା। ଏଇ ସବୁ ଜିନିଷ ରହୁଛି କି ଏଟା ଏଇଟା ଆମେ କଣ ସମାନ ଟାଇପ ର ଦେଖାଯାଉଛି, ସାଦୃଶ୍ୟ ଜନିତ ଅଶୁଦ୍ଧି। ହେଲା, ବୁଝିହେଲା? ସାଦୃଶ୍ୟ ଜନିତ ଅଶୁଦ୍ଧି। ତ ଏଇଭଳିଆ ଯୁକ୍ତାକ୍ଷର ମଧ୍ୟ କିଛି କିଛି ପ୍ରୋବ୍ଲେମ ଏମିତି ଆସିଥାଏ, ମାନେ ସେମ୍ ଟାଇପ ର ଲାଗେ, ଯୋଉଟା କି ଆମେ ଏଇଟା ହବ ସେଇଟା ହବ, ତ କନଫ୍ୟୁଜନ ଭୁଲ ହେଇଯାଏ। ଆଚ୍ଛା, ତାପରେ ନେକ୍ସଟ ଆସିଲା ଲିଙ୍ଗଗତ ଅଶୁଦ୍ଧି। ଆମେ ଜାଣିଛେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ। ଓକେ, ଦିଟା ଲିଙ୍ଗ ଓଡ଼ିଆରେ ବ୍ୟବହାର ହେଇଥାଏ। ତ ଏଇ ଯୋଉ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଯଦି ଆମେ ଦେଖିବା, ଯେତେବେଳେ ଆମେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛେ, ବହୁତ କମନ ୟୁଜ କରାଯାଏ କି କଣ ନା ଆମେ ସ୍ତ୍ରୀଲିଙ୍ଗରେ ଆମେ କଣ କରିଥାଉ ନା ଦୀର୍ଘଇ କରିଥାଉ। ଓକେ, ଦୀର୍ଘଇକାର ଦୀର୍ଘଇ କରିଥାଉ, ନହେଲେ ଇଣି, ଆଣି, ଉଣି ଏସବୁ ପ୍ରତ୍ୟୟ ବ୍ୟବହାର କରିଥାଏ। କେତେବେଳେ? ଯେତେବେଳେ ଆମେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ। ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି, ଚାତକ, କଣ ଚାତକ, ଚାତକକୁ ଯଦି ଆମେ ସ୍ତ୍ରୀଲିଙ୍ଗ କରିବା କଣ କରିବା? ଚାତକୀ କରିବା, ଇ ପ୍ରତ୍ୟୟ ଲାଗିଲା, ତ ଇଟା ଏଠି କଣ ହବ? ଦୀର୍ଘଇକାର ହବ। କଣ ହବ? ଦୀର୍ଘଇକାର ହବ। ତ ବିଶେଷ କରି ସ୍ତ୍ରୀଲିଙ୍ଗରେ କଣ ହେଇଥାଏ ନା ଦୀର୍ଘଇକାର ଏଠି ଆମର ଲାଗିବ, ଦୀର୍ଘ ଇ। ହେଲା, କୋଉ ପ୍ରତ୍ୟୟ ବ୍ୟବହାର ହବ? ଦୀର୍ଘ ଇ। ତ ଏଠି ଚାତକିନି ଆମେ କରୁଛେ, ନିଶ୍ଚିତ ରୂପେ ଭୁଲ ହବ, ଚାତକୀ ହବ ଏଠି ଆକ୍ଚୁଆଲି କରେକ୍ଟ ଜିନିଷ। କର୍ତ୍ତି, ଏଇଠି ମଧ୍ୟ ଦୀର୍ଘଇକାର ହବ, ହସିକାର ହବନି। ଭଗବତୀ ଦୀର୍ଘଇକାର ହବ। ଗୁରି, ଗୁରୁଯୁକ୍ତ ଇ, ତେଣୁ ଗୁର୍ବି ହବ। ଠିକ ଅଛି। ମହତି, ହେଲା, ମହତର ଯଦି ସ୍ତ୍ରୀଲିଙ୍ଗ କରୁଛେ ତାହେଲେ ଏଠି ମଧ୍ୟ ଦୀର୍ଘଇକାର ହବ। ଉଦଚିରେ ଉଦିଚି। ଓକେ, ଶିକ୍ଷକୀ ନୁହେଁ, ଶିକ୍ଷକର ଯେତେବେଳେ ଆମେ ସ୍ତ୍ରୀଲିଙ୍ଗ କରୁଛେ ଶିକ୍ଷକରେ କଣ ହବ? ଶିକ୍ଷକୀ ନୁହେଁ, ବର୍ତ୍ତମାନ କଣ ହବ? ଶିକ୍ଷୟତ୍ରୀ, ୟତ୍ରୀ ପ୍ରତ୍ୟୟ ଏଠି ଲାଗିବ। ଅର୍ଦ୍ଧାଙ୍ଗିନୀରେ ଅର୍ଦ୍ଧାଙ୍ଗ ଯୁକ୍ତ ଇଣି ହେଲେ ଅର୍ଦ୍ଧାଙ୍ଗିନୀ, ତ ହସିକାର ଲାଷ୍ଟ ଦୀର୍ଘଇକାର ହବ। ରୁଦ୍ରାଣୀ, ରୁଦ୍ରଙ୍କ ସ୍ତ୍ରୀ ପାର୍ବତୀ, ରୁଦ୍ରାଣୀ। ସାହେବୀ, ସାହେବ ଭୁଲ ହବ, ସାହେବାଣୀ ହବ, ସାହେବଙ୍କ ସ୍ତ୍ରୀ କଣ ହବ? ସାହେବାଣୀ। ତ ନେକ୍ସଟ ଆସିଲା ଅନ୍ଧୁଣୀ, ଅନ୍ଧର ସ୍ତ୍ରୀ। ଓକେ, ବା ଯୋଉ ସ୍ତ୍ରୀ ଲୋକଟି ଅନ୍ଧ ସେଇଟା ତାକୁ କଣ କହିବା? ଅନ୍ଧୁଣୀ ବୋଲି କହିବା, ଅନ୍ଧଯୁକ୍ତ ଉଣି। କେତେକ ସ୍ଥାନରେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଲା ବେଳେ ଅନ୍ତିମ ଧନ ଦୀର୍ଘ ଇ ହୋଇନଥାଏ। ଦେଖ, ଅଧିକାଂଶ କେସରେ ଆମେ ଯଦି ଦେଖିବା କଣ ହେଇଥାଏ ନା ସ୍ତ୍ରୀଲିଙ୍ଗରେ ସବୁବେଳେ ଲାଷ୍ଟ ଦୀର୍ଘଇକାର ହେଇଥାଏ, କିନ୍ତୁ ବେଳେ ବେଳେ ଦୀର୍ଘଇ ନ ହେଇକି ହସେଇ ମଧ୍ୟ ହେଇଥାଏ। କିଛି କମ ମାନେ ଅଳ୍ପ କିଛି କେସ୍ ଅଛି ଯୋଉଥିରେ କି ଏଇଭଳି ହେଇଥାଏ। ଏକ୍ସାମ୍ପଲ ଦେଖିବା, ଦେଖ ଅନାଥ, ଅନାଥର ସ୍ତ୍ରୀଲିଙ୍ଗ ଅନାଥିନୀ ନୁହେଁ, ବରଂ କଣ ହବ? ଅନାଥା ହବ। ଧୀର, ଧୀରର ସ୍ତ୍ରୀଲିଙ୍ଗ ଧୀରା ହବ। ନିରପରାଧର ସ୍ତ୍ରୀଲିଙ୍ଗ ନିରପରାଧିନୀ ହବନି, ବରଂ ନିରପରାଧା ହବ। ସୁବେଖର, ସରି ସୁବେଖ ନୁହେଁ, ଏଠି ସୁବେଶ, ସୁବେଶର ସୁବେଶା ହବ। ଚନ୍ଦ୍ରବଦନର ଚନ୍ଦ୍ରବଦନା ହବ। ଚନ୍ଦ୍ରବଦନୀ ଆମେ ବ୍ୟବହାର କରିଦେଇଥାଉ ନା ବହୁତ ସମୟରେ, ଚନ୍ଦ୍ରବଦନୀ ବୋଲି ବ୍ୟବହାର କରିଥାଉ ୱାର୍ଡ, କିନ୍ତୁ ଆକ୍ଚୁଆଲି କରେକ୍ଟ ଜିନିଷ ହେଲା ଚନ୍ଦ୍ରବଦନୀ ନୁହେଁ, ଚନ୍ଦ୍ରବଦନା। ହେଲା, ବିହଙ୍ଗ, ବିହଙ୍ଗିନୀ ମଧ୍ୟ ଆମେ ବ୍ୟବହାର କରିଥାଉ, ବିହଙ୍ଗର ସ୍ତ୍ରୀଲିଙ୍ଗ ବିହଙ୍ଗୀ ହବ, କରେକ୍ଟ। ସୁକେଶ ର ସୁକେଶା ହବ, ବୁଝିପାରୁଛ? ସୁକେଶର ସୁକେଶା ହବ, ସୁକେଶିନୀ ହବ ନାହିଁ। କନିଷ୍ଠର ସ୍ତ୍ରୀଲିଙ୍ଗ କନିଷ୍ଠା ହବ, କିନ୍ତୁ କନିଷ୍ଠୀ ହବ ନାହିଁ। କୃପଣର ସ୍ତ୍ରୀଲିଙ୍ଗ କୃପଣା ହବ। ଜ୍ୟେଷ୍ଠର ସ୍ତ୍ରୀଲିଙ୍ଗ ଜ୍ୟେଷ୍ଠା ହବ। ପାଚକ, ଇଏ ତ ଜାଣିଛ ନା ରୋଷେଇଆ, ପାଚକ, ପାଚକର ସ୍ତ୍ରୀଲିଙ୍ଗ ପାଚିକା ହବ, ପାଚକୀ ହବ ନାହିଁ। ଏଇଟା ତ ସମସ୍ତେ ଜାଣିଛ, ଗାୟକର ଗାୟିକା, ସାଧକର ସାଧିକା, ଏ ତ ଜାଣିଛ ସମସ୍ତେ ନା। ସନ୍ଧିଗତ ଅଶୁଦ୍ଧି, ସନ୍ଧି ଯୋଗୁ ମଧ୍ୟ କଣ ହେଇଥାଏ ନା ଅଶୁଦ୍ଧି ହେଇଥାଏ। ଆମେ ଯେତେବେଳେ ସନ୍ଧି କରୁଛେ ହେଲା, ସନ୍ଧି ସମୟରେ କଣ ହୁଏ ନା କିଛି ଗୋଟେ ନୂଆ ୱାର୍ଡ ମଧ୍ୟ ଆସିଥାଏ, ତ ସେଇ ଜିନିଷରେ ଭୁଲ ମଧ୍ୟ ହେଇଥାଏ, ପରିବର୍ତ୍ତନ ଆସିଥାଏ। ଯେମିତିକି ଏକ୍ଜାମ୍ପଲ ଦେଖ, ବିଶେଷ କରି ବିସର୍ଗ ସନ୍ଧି ଯୋଉ ରହିଛି ସେଇଥିରେ ପ୍ରୋବ୍ଲେମ ବହୁତ ଆସେ। ଦେଖ ଏଠି ବିସର୍ଗ ଅଛି, ଓକେ, ଏଠି କଣ ହବ ନା ବିସର୍ଗ ସହିତ ଯେତେବେଳେ ଉ ଲେଟ୍ ବ୍ୟବହାର ହଉଛି, ଗୁଣ ମାନେ ଏଠି କଣ ଅଛି ଲାଷ୍ଟରେ ଉ ଅଛି, ତ ଏଥିରେ କଣ ଆସିବ ଓ କାର ହେଇଯିବ, ତ ରଜ ଗୁଣ ଅଛି। ନିହି ଯୁକ୍ତ ଜନ ର ଆସିକି ନିର୍ଜନ ହବ, ହେଲା। ତ ଯେହେତୁ ନିହି ଏଟା ହସିକାର ଅଛି ତ ଦୀର୍ଘ ହି ହବ ନାହିଁ। ଆବିଷ୍କାର ଏଠି ମୂର୍ଧନ୍ୟ ହବ। ଅବଚ୍ଛେଦ, ଅବହ ଯୁକ୍ତ ଛେଦ ଡବଲ ଛ ହବ, ହେଲା ଅବଚ୍ଛେଦ। ତାପରେ ଯାବତ ଯୁକ୍ତ ଜୀବନ କଣ ହବ ଯାବ ଜୀବନ, ଜଟା ରିପିଟ ହବ, ଏଇ ଯୋଉ ତଟା ଜ ହେଇଯିବ, ହେଲା। ତାପରେ ଗଣେଶ, ଗଣଯୁକ୍ତ ଈଶ, ଦୁରବସ୍ଥା, ଦୁଯୁକ୍ତ ଅବସ୍ଥା। ଦେଖ ଆମେ ବହୁତ ସମୟରେ ନା ଦୁରାବସ୍ଥା ଏଇଟା କରେକ୍ଟ ବୋଲି ଭାବିଦଉ, କିନ୍ତୁ ଆକ୍ଚୁଆଲି ଦୁରବସ୍ଥା ହବ, ହେଲା। ଦୁରାବସ୍ଥାଟା ଭୁଲ ହବ, ଦୁରାବସ୍ଥା ଏଇଟା ଭୁଲ, ଏ ଆକାର ହବ ନାଇଁ। ଦୁରବସ୍ଥା କାହିଁକି ହବନି ନା ଦୁହୁ ଯୁକ୍ତ ଅବସ୍ଥା ଆମେ କରୁଛେ, ତ ଏଠି ବିସର୍ଗଟା କଟିକି ର ଆସିବ, ତ ରା ର ପ୍ରଶ୍ନ ହିଁ ଉଠୁନି। ବିସର୍ଗ ଆଉ ଅ ମିଶିକି କଣ ହେଇଗଲେ ର ହେଇଗଲେ, ତ ବର୍ତ୍ତମାନ ଏଥିରେ ର ଆସିବ, ରା ଆସିବ ନାହିଁ। ଭବତ ଯୁକ୍ତ ଇୟ ଭବଦୀୟ, ବିପଦ ଯୁକ୍ତ ଜନକ ବିପଜ୍ଜନକ, ବିପଜ୍ଜନକରେ ଜଟା କଣ ହବ ଡବଲ ଆସିବ। ଉଦ୍ଧତ ଏଠି କଣ ହବ ଦ୍ୱିତୀୟ ଉଦ୍ଧତ ହେଲା, ଉଜ୍ଜଳ ଏଠି ମଧ୍ୟ ଜର ଜ ଆସିବ। ଦିଗମ୍ବର, ଦିଗାମ୍ବର, ଦିଗାମ୍ବର ନୁହେଁ ଦିଗମ୍ବର କରେକ୍ଟ, କାରଣ ଦିగ్ ଯୁକ୍ତ ଅମ୍ବର ହେଇକି ଦିଗମ୍ବର ଶବ୍ଦଟି ସୃଷ୍ଟି ହେଇଛି। ଋକ୍ ବେଦ, ଋକ୍ ବେଦ ଆମେ ଏଇଟାକୁ ମଧ୍ୟ ବହୁତ ଥର ଆମେ ଋକ୍ ବେଦ ବୋଲି ଲେଖି ଦେଇଥାଉ, କିନ୍ତୁ ଓଡ଼ିଆ ଭାଷା ହିସାବରେ କରେକ୍ଟ ହବ କଣ ଋଗ୍ ବେଦ। କଣ ଲେଖାଯିବ ଋଗ୍ ବେଦ, ବୁଝିପାରିଲେ? ଏଇଟା ହେଲା କରେକ୍ଟ। ହଁ, ଯଦି ଆମେ ଅଲଗା ଅଲଗା ଲେଖୁଛେ ତ ଠିକ ଅଛି, ଋକ୍ ଲେଖୁଛେ ତାପରେ ବେଦ ଏଇଠି ଅଲଗା ୱାର୍ଡ ଲେଖୁଛେ ତ ଏଇଟା ଠିକ ହବ, କିନ୍ତୁ ଯଦି ମିଶିକି ଲେଖୁଛେ ତାହେଲେ ଗ ହବ, କ ହବ ନାହିଁ, ହେଲା। ସମାସଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି କଣ ନା ଆମେ ସମ୍ବନ୍ଧ ଅର୍ଥରେ ମଧ୍ୟ କିଛି ସମାସ କରିଥାଉ, ତ ଏହା ଦ୍ୱାରା ଗଠିତ ହୋଇଥିବା ସଂକ୍ଷିପ୍ତ ପଦ ସମସ୍ତ ପଦ ରୂପେ ପରିଚିତ। ଠିକ ଅଛି, ଯେତେବେଳେ ସମାସରେ ଆମେ କଣ କରୁଛେ ନା କିଛି ଲାଇନଟା ଅଛି ତାକୁ ଯଦି ଆମେ ମିଶେଇକି ଯାହା ଲାଷ୍ଟ ଯୋଉ ଏକ ପଦରେ ପ୍ରକାଶ କରୁଛେ ତାକୁ କଣ କହିବା ସମସ୍ତ ପଦ ବୋଲି କହିବା। ସମସ୍ତ ପଦ ପ୍ରସ୍ତୁତି କ୍ଷେତ୍ରରେ ଅଜ୍ଞତା ଅସାବଧାନତା ବଶତଃ ଅନେକ ଗୁଡ଼ିଏ ତ୍ରୁଟି ରହିଥାଏ, ଯାହାକୁ କି ଆମେ ସମାସଗତ ଅଶୁଦ୍ଧି ବୋଲି କହୁଛେ। ଏକ୍ଜାମ୍ପଲ ଗୋଟେ ଦେଖିବା, ଗୁଣୀ ମାନଙ୍କ ସମାହାର, ଗୁଣୀ ମାନଙ୍କ ସମାହାର କଣ ହବ ଗୁଣୀ ଗଣ, ତ ଏଠି ଗୁଣୀ ହେଲା କଣ ହବ ହସିକାର ହବ, ଦୀର୍ଘିକାର ହବ ନାହିଁ। ଅହୋରାତ୍ରି ହେଲା, ଅହୋ ରାତ୍ରି, ତ ଏଠି କଣ ହବ ଓହୋ ରାତ୍ର ଠିକ ହବ, ହେଲା। ରତ୍ନକର, ରତ୍ନାକର ଠିକ ହବ, ରତ୍ନକର ଭୁଲ। ଅସମ, ଏଠି ଯୋଉ ମଧୁନେଶ ଜାଗାରେ ଦନ୍ତସ ହବ, ହସ୍ତାଦନ୍ତ ଜାଗାରେ ହସ୍ତିଦନ୍ତ ହବ। ଦିବାରାତ୍ରି ମାନେ ଦିବ, ଦିବାରାତ୍ରି ଠିକ ହବନି, କଣ ହବ ଦିବା ରାତ୍ର ଠିକ ହବ। ଓକେ, ମନେ ରଖ ଇଏ ଆମର ମଧ୍ୟ ବହୁତ ସମୟରେ ଅଜ୍ଞାନୀ ଆମେ କହିଦଉଛେ, କିନ୍ତୁ ଅଜ୍ଞାନୀ ୱାର୍ଡଟି ଭୁଲ, ଆକ୍ଚୁଆଲି ଅଜ୍ଞାନ ଠିକ ହବ, ଅଜ୍ଞାନୀ ହବ ନାହିଁ। ୟାକୁ ମଧ୍ୟ ଆମେ ବହୁତ ସମୟରେ ବ୍ୟବହାର କରିଥିବା ମଧ୍ୟ ଆମ ଜୀବନରେ, କିନ୍ତୁ ଅଜ୍ଞାନୀ ନାମକ ୱାର୍ଡଟି ସମ୍ପୂର୍ଣ୍ଣ ରୂପେ ଅଶୁଦ୍ଧ, ହେଲା ଭୁଲ। ଅଜ୍ଞାନ ହେଲା ଠିକ ଆନ୍ସର। ସବିନୟ ପୂର୍ବକ, ସବିନୟ ପୂର୍ବକ ନାମକ କିଛି ନାହିଁ, ବିନୟ ପୂର୍ବକ ହିଁ ହବ, ସ ଲେଖାଯିବ ନାହିଁ। ଭାବଦିଷ୍ଟ, ଭାବାଷ୍ଟ ତ ମାନେ ଭାବବିଷ୍ଟ ଅଛି, ଭାବାବଷ୍ଟ, ଭାବାବଷ୍ଟ। ପକ୍ଷୀରାଜ, ପକ୍ଷୀରାଜ, ପକ୍ଷୀରାଜରେ କକ୍ଷଟା ହସିକାର ହବ, ଦୀର୍ଘିକାର ହବ ନାହିଁ। ନିରୋଗୀ ନାମକ, ନିରୋଗୀ ଯେତେବେଳେ ଆମେ କହୁଛେ ସେଟା ଭୁଲ, ନିରୋଗ ହେଲା ଠିକ ଆନ୍ସର। ଆମର ଯଦି ରୋଗ ନାହିଁ ତାହେଲେ ଆମେ ନିରୋଗୀ କହିବାନି, ନିରୋଗ କହିବା। ହେଲା, ନିର୍ଧନୀ ହେଲା ଯାହାର ଧନ ନାହିଁ, କଣ ନିର୍ଧନୀ ନୁହେଁ, ତାକୁ କହିବା ଆମେ ନିର୍ଧନ। ହେଲା, ଶଶିଭୂଷଣ, ଶଶିଭୂଷଣ କଣ ହବ? ଦୀର୍ଘକାର ନୁହେଁ, ହସିକାର ହବ। ପୂଜା, ପୂଜ୍ୟାସ୍ପଦ ନୁହେଁ, ପୂଜାସ୍ପଦ ହବ। ନାଗରିକ, ନାଗରିକ ବନାନଟା କଣ ହବ? ରରେ ହସିକାର ହବ, ଦୀର୍ଘିକାର ହବ ନାହିଁ। ଆଧିକ୍ୟତା ଭୁଲ ହବ, ଏଇଟା ମଧ୍ୟ ଆମେ ବ୍ୟବହାର କରିଥାଉ। ଆଧିକ୍ୟତା ୱାର୍ଡଟି ଭୁଲ ରହିବ, ଆଧିକ୍ୟ ଠିକ ହବ। ଦାରିଦ୍ର୍ୟତା, ଆକୁ ମଧ୍ୟ ଆମେ ବହୁତ ସମୟ ବ୍ୟବହାର କରିଛେ, କିନ୍ତୁ ଆକ୍ଚୁଆଲି ଇଏ ଭୁଲ ଆନ୍ସର, ଦାରିଦ୍ର୍ୟ ହେଲା ଠିକ। ପାଟବତା ଭୁଲ, ପାଟବ ଠିକ ଅଛି। ପୌରୁଷତା ପୌରୁଷ, ବଶିଷ୍ଠତା ବଶିଷ୍ଠ, ସୌନ୍ଦର୍ଯ୍ୟତା ଆମେ ୟାକୁ ମଧ୍ୟ ବ୍ୟବହାର କରିଥାଉ ସୌନ୍ଦର୍ଯ୍ୟତା, କିନ୍ତୁ ନୁହେଁ, ସୌନ୍ଦର୍ଯ୍ୟ ହିଁ ଠିକ। ବଚନ ଓ ବିଭକ୍ତିଗତ, ଇଏ ତ ଗଲା ସମାସଗତ। ତାପରେ ଆସିଲା ବଚନ ଓ ବିଭକ୍ତିଗତ ଅଶୁଦ୍ଧି। ବଚନ ଏକ ବଚନ, ବହୁ ବଚନ ଅଛି, ତ ସେଇ ବଚନ କ୍ଷେତ୍ରରେ ମଧ୍ୟ ବହୁତ ଗୁଡାକ ଆମେ ରୁଲ ନ ଜାଣିବା ପାଇଁ ଆମେ କଣ କରିଥାଉ, ଭୁଲ କରିଥାଉ। ଯେପରିକି ଜନତା ମାନଙ୍କର, ଠିକ ଅଛି, ବହୁତ ଗୁଡା ଲୋକ ଅଛନ୍ତି, ଜନତା ମାନଙ୍କର ହବନି, ଜନତାର ହବ। ଇଂଲିଶରେ ଯେତେବେଳେ ଆମେ ପିପୁଲ କହୁଛେ, ପିପୁଲ ଗୋଟେ ପ୍ଲୁରାଲ ଶବ୍ଦ ବି କୁହାଯାଉଛି, ତ ଏଠି ମାନଙ୍କର ଆଉ ଲାଗିବ ନାହିଁ, ଜନତାର ଲାଗିବ। ଅନେକ ଗୁଡିଏ କଥା, ଅନେକ କଥା, ଗୁଡିଏ କଥା, ତ ଅନେକ ଗୁଡିଏ କଥା କହିବାନି। ଦେଖ, ଅନେକ ମାନେ ତ ବହୁତ ଗୁଡାକ, ଗୁଡିଏ ମାନେ ମଧ୍ୟ ବହୁତ ଗୁଡା, ଦିଟା ଯାକ ଆମେ ବ୍ୟବହାର କରିବା ନାହିଁ। ଆଇଦର ଅନେକ କଥା କୁହ, ନହେଲେ ଗୁଡିଏ କଥା କହିବ, ଦିଟା ଯାକ ଲଗେଇବା, କାରଣ ଦିଟା ଯାକର ମିନିଂ ସେମ୍। ଅନେକ ମାନେ ବି ସେଇଆ, ଗୁଡିଏ ମାନେ ବି ସେଇଆ। ତେଣୁ ଅନେକ ଗୁଡିଏ କହିବାଟା ପୁରାପୁରି ଭୁଲ ରହିବ। ଆମେ ଯାହା କହିବା ଗୋଟେ ବ୍ୟବହାର କରିବା, ଅନେକ କଥା କହିବା ନହେଲେ ଗୁଡିଏ କଥା କହିବା। ଗୋଟିଏ ପିଲାଟିଏ, ଦେଖ ପିଲାଟିଏ ମାନେ କଣ? ଗୋଟିଏ ପିଲା। ଆଉ ଥରେ ପୁଣି ଏଠି ଗୋଟିଏ ଲଗେଇବାର କିଛି ମିନିଂ ଅଛି କି? ଗୋଟେ ଜିନିଷକୁ ଦିଥର ଲଗେଇବା କିଛି ଦରକାର କି? ନାହିଁ। ଆମେ କହିବା ଗୋଟିଏ ପିଲା କହିବା, ନହେଲେ ପିଲାଟିଏ ବୋଲି କହିବା। ବୁଝିପାରୁଛ କି ନାଇଁ କଣ ଆମେ ଭୁଲ କରୁଛେ ଏସବୁ ଜିନିଷ? ନା, ଏଇ ଯୋଉ ଜିନିଷ ଗୁଡିକ ଆମେ ଦେଖୁଛେ, ତମ ଜୀବନରେ ମଧ୍ୟ ତମେ ଏଇ ଭୁଲ ବହୁତ ଗୁଡା କରିଥିବ। ବହୁତ ସମୟରେ ଆନ୍ସର ଲେଖିଲା ବେଳକୁ ବା ବହିରେ ବହୁତ ସମୟ ଶୁଣିଥିବ ମଧ୍ୟ। ଯେପରି କହୁଛେ ଆମେ ଗୋଟିଏ ଝିଅ, ଝିଅଟିଏ କହିପାରିବା, କିଛି ଅସୁବିଧା ନାହିଁ। ଏଇଟା ତ ପ୍ରତ୍ୟେକ ଛାତ୍ର ମାନେ, ପ୍ରତ୍ୟେକ ଛାତ୍ର ମାନେ, ଦେଖ ପ୍ରତ୍ୟେକ ଛାତ୍ର ମାନେ ଗୋଟେ ସିଙ୍ଗଲ ରହିବ, ମାନେ ଆଉ କଣ ମାନେ ହବନି ଏଠି, ପ୍ରତ୍ୟେକ ଛାତ୍ର ହେଲା କରେକ୍ଟ ଆନ୍ସର। ପର୍ବତମାଳା ରାଜି, ପର୍ବତମାଳା ରାଜି, ତ ରାଜି ମାନେ ହେଲା ବହୁତ ଗୁଡାକ, ତ ଆଇଦର ପର୍ବତମାଳା କହିଲା ମାନେ ତ ସେଇ ଏକା ମିନିଂ, ପୁଣି ଥରେ ରାଜି ଲଗେଇବାର କିଛି ମିନିଂ ନାହିଁ। ଆଇଦର ଆମେ ପର୍ବତମାଳା କହିବା ନହେଲେ ପର୍ବତ ରାଜି କହିବା। ଅଧିକାଂଶ ଲୋକେ, ଅଧିକାଂଶ ଲୋକେ, ଲୋକେ କହିବା ଦରକାର ନାହିଁ, ଅଧିକାଂଶ ଲୋକ କହିବା। ସବୁ ଲୋକମାନେ, ସବୁ ଲୋକମାନେ, ଦେଖ ସବୁ ଲୋକ ଏତିକିରେ କମ୍ପ୍ଲିଟ ହେଇଯାଉଛି, ଆଉ ମାନେର କିଛି ଦରକାର ନାହିଁ। ଆଇଦର ଆମେ ଲୋକମାନେ କହିବା ନହେଲେ ସବୁ ଲୋକ କହିବା। ବନ୍ଧୁ ବର୍ଗ ମାନେ, ବନ୍ଧୁ ବର୍ଗ ମାନେ ଆଉ ଦରକାର ନାହିଁ। ବନ୍ଧୁ ବର୍ଗ, ବର୍ଗ କହିଲା ମାନେ ହିଁ ବହୁତ ଗୁଡାକ ବନ୍ଧୁକୁ ବୁଝେଇଲାଣି, ତେଣୁ ବନ୍ଧୁ ବର୍ଗ କହିବା ନହେଲେ ବନ୍ଧୁ ମାନେ ବୋଲି କହିବା। ବୁଝିପାରିଲ ତ? ଏଇ ଜିନିଷ ଗୁଡିକ ଦେଖିଥିବ, ଏଇ ଭୁଲ ଗୁଡାକ ସମସ୍ତେ କରିଥିବ ଜୀବନରେ। ବିଭକ୍ତିଗତ ଅଶୁଦ୍ଧି, ବିଭକ୍ତି ଗୁଡିକ ଅଶୁଦ୍ଧି କଣ ନା ବିଭକ୍ତି ପ୍ରୟୋଗ ଦ୍ଵାରା ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ବିଭକ୍ତି ଆମେ ପଢିଛେ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ସବୁ ଅଛି, ସପ୍ତମୀ ବିଭକ୍ତି ମଧ୍ୟ ଅଛି, ସମ୍ବୋଧନରେ ବି ଅଲଗା ଅଛି। ତ ବିଭକ୍ତି ପ୍ରୟୋଗ ଦ୍ଵାରା କଣ ହେଇଥାଏ ନା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ, ମାତ୍ର ଅଶୁଦ୍ଧ ବିଭକ୍ତି ପ୍ରୟୋଗ ଦ୍ଵାରା ଭାଷା ଉପରେ କୁପ୍ରଭାବ ପଡ଼ିଥାଏ। ନିମ୍ନରେ ବିଭକ୍ତିଗତ ଅଶୁଦ୍ଧି ଓ ଏହାର ଶୁଦ୍ଧ ରୂପ ଦର୍ଶାଯାଇଛି। ଯେପରିକି ସଧୀରେ, ଧୀରେ ହବ, ସକ୍ଷମ ଭୁଲ, କ୍ଷମ ଠିକ ହବ, କଣ ହବ? କ୍ଷମ। ଏକତ୍ରେ ନୁହେଁ, ଏକତ୍ର। ସବଂଶେ ଭୁଲ, ସବଂଶ ଠିକ ହବ। ସମୂଳେ ନୁହେଁ, ସମୂଳ ହବ। ଆଉ ଗୋଟେ ଆସିଲା ବାକ୍ୟ ବିଧି ଜନିତ ଅଶୁଦ୍ଧି। ବାକ୍ୟ ବିଧି ଜନିତ ଅଶୁଦ୍ଧି ମାନେ ବାକ୍ୟର ଗ୍ରାମାର ବିଭିନ୍ନ ରହିଛି, ସେଇଥିରେ କଣ ଭୁଲ ରହୁଛି ଦେଖିବା। ଠିକ ଅଛି। ପ୍ରତ୍ୟେକ ଭାଷାରେ, ପ୍ରତ୍ୟେକ ଭାଷାର ବାକ୍ୟ ଗଠନ ଶୈଳୀ ସ୍ୱତନ୍ତ୍ର ଓ ଭିନ୍ନ। ଓଡ଼ିଆ ଭାଷାର ମଧ୍ୟ ଯଦି ଆମେ ଦେଖିବା, ବାକ୍ୟ ଗଠନ ନିଜର ନିଜସ୍ୱ ଗୋଟେ ବାକ୍ୟ ଗଠନ ଶୈଳୀ ରହିଛି। ଯେମିତି କି ଇଂଲିଶରେ ଆମେ କହୁଥିଲେ କଣ ଆସିବ? ପ୍ରଥମ ସବଜେକ୍ଟ ଆସିବ, ଦେନ୍ ଭାର୍ବ ଆସିବ, ତାପରେ ଅବଜେକ୍ଟ ଆସିବ। ଅର୍ଥାତ୍ ଓଡ଼ିଆରେ ଯଦି ଆମେ କହିବା କର୍ତ୍ତା, ତାପରେ କ୍ରିୟା, ତାପରେ କର୍ମ ଆସିବ। କିନ୍ତୁ ଆମ ଓଡ଼ିଆ ବାକ୍ୟରେ କଣ ହୁଏ? କର୍ମ ଓ କର୍ତ୍ତା ପରେ କ୍ରିୟା ଥାଏ। ଏଇ ଯୋଉ କ୍ରିୟାଟା ଏଇଠି ମଝିରେ ରହୁଛି, ଇଏ ସବୁବେଳେ ଆମର କଣ ହବ? ଲାଷ୍ଟରେ ରହିବ। କଣ ହବ? କର୍ମକର୍ତ୍ତା ଏଗୁଡାକ ପରେ ପୁରା ଲାଷ୍ଟରେ ଯାଇକି ଆମର କଣ ରହିବ? କ୍ରିୟା ରହିବ। ବାକ୍ୟ ବିଧାନରେ ଅସାବଧାନତା ହେତୁ ଅନେକ ପ୍ରକାର ତ୍ରୁଟି ପରିଲକ୍ଷିତ ହୋଇଥାଏ। ଏଠାରେ କେତେକ ତ୍ରୁଟିପୂର୍ଣ୍ଣ ବାକ୍ୟ ଓ ଏହାର ଶୁଦ୍ଧ ରୂପ ଦର୍ଶାଯାଇଛି। ଯେମିତି କି ଏଠି କୁହାଯାଉଛି ଶିକ୍ଷକ ମାନେ କାହିଁକି ଏଠାରେ ଏକତ୍ର ହୋଇଛନ୍ତି। ଶିକ୍ଷକ ମାନେ କାହିଁକି ଏଠାରେ ଏକତ୍ର ହୋଇଛନ୍ତି। ତ ଏଠି କଣ ହବ? ଶିକ୍ଷକ ମାନେ କାହିଁକି ଏଠାରେ ଏକତ୍ର ହୋଇଛନ୍ତି। ତ ଏଠି ତ ସେମ୍ ଜିନିଷ ହିଁ ଲେଖିଛି। ତ ଏଠି କହିପାରିବା କି ଆମେ ଶିକ୍ଷକ ମାନେ ଏଠାରେ କାହିଁକି ଏକତ୍ର ହେଇଛନ୍ତି। କାହିଁକି ଏଠାରେ ଜାଗାରେ ଆମେ ଏଠାରେ କାହିଁକି ବି କହିପାରିବା। ତ ଅଶୁଦ୍ଧ ବାକ୍ୟ ତାପରେ ପୁଣି ଆଉ ଗୋଟେ ଏଇଠି ଏଇ ଲାଇନଟା ଦେଖ ଭଲସେ ବୁଝିପାରିବା ଆମେ। ସଂକ୍ଷିପ୍ତରେ, ଓକେ, ସଂକ୍ଷିପ୍ତରେ ଉତ୍ତର ଦିଅ। ଆକ୍ଚୁଆଲି ସଂକ୍ଷିପ୍ତରେ ହବନି, ସଂକ୍ଷେପରେ ଉତ୍ତର ଦିଅ। ଯେମିତି କୁହାଯାଉଛି ସମାନୀୟ ସମାନୀୟ ଅତିଥି ମଞ୍ଚାସୀନ ହେବେ। କଣ ହବ ନା ସମ୍ମାନନୀୟ ହବ। ଏଠି ପ୍ରଥମ କଥା ତ ସମ୍ମାନନୀୟ ହବ। ସମ୍ମାନନୀୟ ଅତିଥି ମଞ୍ଚାସୀନ ହେବେ। ଓକେ, ପଡିଆରେ 10ଟା କୁକୁର ବୁଲୁଛନ୍ତି। ଏଠି ଆକ୍ଚୁଆଲି ଶୁଦ୍ଧ ରୂପଟା ହିଁ ସେ ଲେଖିଦେଇଛି ହେଲା। ତ ଏକ୍ଜାମ୍ପଲ ଗୁଡା ଭୁଲ ଅଛି, ପ୍ରାୟ ଭୁଲ ଅଛି ହେଲା। ଘରେ 5 ଜଣ ରହିଛି, ଘରେ 5 ଜଣ ରହିଛନ୍ତି। ଛାଡ, ବହୁତ କିଛି ଜିନିଷ ଦେଇଛି। କୂଅରେ ଗୋଟେ, ତ ଏଠି ଗୋଟେ ଜିନିଷ ଦେଇଛି, କୂଅରେ ଗୋଟେ ବାଲ୍ତିଟିଏ ଖସି ପଡିଲା। ତ ଆମେ ଏଠି ଦେଖ, ଏଠି ପୁଣି ସେ ଜିନିଷ ଏବେ ୟା ପୂର୍ବରୁ ବଚନଗତ ଅଶୁଦ୍ଧିରେ ପଡିଥିଲେ। ଗୋଟିଏ କୁହାଯାଉଛି, ପୁଣି ଆଉ ଥରେ ବାଲ୍ତିଟିଏ କୁହାଯାଉଛି। ତ ଇଏ ଦରକାର ନାହିଁ। ଆଇଦର ଗୋଟିଏ ବାଲ୍ତି କୁହ, ନହେଲେ ବାଲ୍ତିଟିଏ କୁହ, ଯୋଉଟା କହିଲେ ବି ଚଳିବ। ତାପରେ ଏଠି ରାମବାବୁ ବିଦ୍ୟାଳୟର ବରିଷ୍ଠତମ ଶିକ୍ଷକ। ଏଇ ବରିଷ୍ଠତମ ହବନି, ବରିଷ୍ଠ ଶିକ୍ଷକ ହବ। ଖୁସିରେ ଲୋକ ହସୁଛି। ଓକେ, ଖୁସିରେ ଲୋକେ ହସୁଛି। ଲୋକେ, ଏଇଠି ଲୋକେ କହିଲା ମାନେ କଣ ହେଲା? ଅଲରେଡି ବହୁ ବଚନ ହେଲାଣି। ତ ହସୁଛି ହବନି, ତ ହସୁଛନ୍ତି ହବ, କାରଣ ବଚନ ଅନୁସାରେ ଏଠି ଭୁଲ ଅଛି। ମାଧବୀ କିନ୍ତୁ ନିର୍ଦ୍ଦୋଷୀ। ମାଧବୀ କିନ୍ତୁ ନିର୍ଦ୍ଦୋଷୀ। ଆମେ ପଢିଲେ ନିର୍ଦ୍ଦୋଷୀ ଯୋଉ ୱାର୍ଡଟି ଭୁଲ। କଣ ହବ ଠିକ? ନିର୍ଦ୍ଦୋଷ ୱାର୍ଡଟି ଠିକ ହବ। ତାପରେ ତମସାର ଦୁରାବସ୍ଥାରେ, ତମସର ଦୁରାବସ୍ଥା, ଦୁରାବସ୍ଥା ହବନି, କଣ ହବ? ଦୂରବସ୍ଥାରେ ହେଲା, ଆକାର ଏଠି ଲାଗିବ ନାହିଁ। ସୁରେଶ ଖୁସି ଅଛି। ଆବାଳ ବୃଦ୍ଧ ବନିତା ଗଣ ଏକତ୍ରିତ ହେଲେ। ଆବାଳ ବୃଦ୍ଧ ବନିତା ଏକତ୍ରିତ ନୁହେଁ, ଏକତ୍ରିତ ୱାର୍ଡଟି ଭୁଲ। କଣ ହବ ଆକ୍ଚୁଆଲି? ଏକତ୍ର ହେଲେ। ଠିକ ଅଛି, ଓଡିଆରେ ଆମେ ଏକତ୍ରିତ ୱାର୍ଡଟି ବ୍ୟବହାର କରୁଛୁ, ସେ ଏକତ୍ରିତ ୱାର୍ଡଟି ଭୁଲ ଅଛି, ଏକତ୍ର ଠିକ ହେଲା। ସେଠାକୁ ଯାତାୟାତର ସୁବିଧା ଅଛି। ସେଠାକୁ ଯାତାୟାତର ସୁବିଧା ଅଛି। ଓକେ, ସେମ୍ ଜିନିଷ ଲେଖିଦେଇଛି। ଗୋପାଳ ଆସିବ, ତା ସାଙ୍ଗରେ ତା ଭାଇ ବି ଆସିଥିଲୁ। ଦେଖ ଏଠି ଆସିବ କୋଉ ଟେନ୍ସରେ ରହୁଛି? ଫ୍ୟୁଚର ଟେନ୍ସରେ ରହୁଛି, ଭବିଷ୍ୟତ କାଳରେ ରହୁଛି। କିନ୍ତୁ ଏଠି ଅତୀତ କାଳ କୁହାଗଲାନି, ଆସିଥିଲୁ, ଇଏ ତ ହବନି ନା। ଆମେ କହିବା କଣ? ଗୋପାଳ ଆସିବ, ତା ସାଙ୍ଗରେ ତା ଭାଇ ବି ଆସିବ। ଆସିଥିଲୁ ନୁହେଁ, ଆସିବ କହିବା। ତୁମେ ଆସିଲୁ, ତୁମେ ଆସିଲୁ ହବ କି? ତୁମେ ଆସିଲ। ତମ ଭାଇ କେବେ ଆସିବୁ ନୁହେଁ, ତମ ଭାଇ କେବେ ଆସିବ ହବ। ସବୁ ପିଲାମାନେ ଖେଳିବାକୁ ଗଲି ନୁହେଁ, ମୁଁ ଗଲି ହବ ନା। ଏଠି ସବୁ ପିଲାମାନେ ଅଛି ପରା, ଖେଳିବାକୁ ଗଲେ ହବ। କଣ ହବ? ଖେଳିବାକୁ ଗଲେ। ଆମ ମାଇଁ ଭଲ ରୋଷେଇ କରେ। ଆମ ମାଇଁ ଭଲ ରୋଷେଇ କରେ। ତ ଏଠି କଣ କୁହାଯାଇ ପାରିବ? ମୋ ମା ଭଲ ରୋଷେଇ କରନ୍ତି। ଓକେ, ମାଇଁ ଓଡିଆ ହିସାବରେ ମା ହବ, ମା ଭଲ ରୋଷେଇ କରନ୍ତି। ଓକେ, ରୋଷେଇ କରେ ତ ନୁହେଁ, ରୋଷେଇ କରନ୍ତି ହବ। ଆଉ ସମାର୍ଥବୋଧକ ଅଶୁଦ୍ଧି। ସମାର୍ଥବୋଧକ ମାନେ ସେମ୍ ଟାଇପ ର ଅର୍ଥ ରହୁଥିବ, ସେଇ କେସରେ ମଧ୍ୟ ଆମେ ସମଚାରିତ ଶବ୍ଦ ପଢୁଛେ, ଦିଟା ଜାଗାର ମିନିଂ ସେମ୍ ହେଲା। ତ ସେଇ ଅନୁସାରେ ମଧ୍ୟ କିଛି ଅସୁବିଧା ହଉଛି, ଓକେ, ଭୁଲ ଭାଲ କରୁଛେ ଆମେ। ଯେମିତିକି ବ୍ୟାଧି ମାନେ ଶାରୀରିକ ଅସୁସ୍ଥତା, କିନ୍ତୁ ଆଧି କହିଲା ମାନେ ହେଲା ମାନସିକ ଅସ୍ଥିରତା। ଶସ୍ତ୍ର ହାତରେ ଧରି ଯୁଦ୍ଧ କରାଯାଏ, କିନ୍ତୁ ଅସ୍ତ୍ର କ୍ଷେପଣ କରାଯାଏ, ଯୋଉଟା କି ଫିଙ୍ଗା ଯାଏ। ଯୋଉ ଜିନିଷଟା ଆମେ ଫିଙ୍ଗୁଛେ, ଭାଲା ଫାଲା ଫିଙ୍ଗୁଛେ, ସେଇଟାକୁ କହିବା ଆମେ ଅସ୍ତ୍ର। କିନ୍ତୁ ଯୋଉ ଜିନିଷରେ ଆମେ ହାତରେ ଧରିକି ଯୁଦ୍ଧ କରୁଛେ, ସେଇଟାକୁ କହିବା ଆମେ ଶସ୍ତ୍ର। ତନ୍ଦ୍ରା, ତନ୍ଦ୍ରା ମାନେ ହେଲା ସାମାନ୍ୟ ନିଦ୍ରା, କିନ୍ତୁ ନିଦ୍ରା କହିଲେ ଗାଢ ନିଦ। ବୁଝିପାରୁଛ ନାଇଁ? ମାନେ ହାଲକା ନିଦ ଅଛି ସେଇଟାକୁ କହିବା ଆମେ ତନ୍ଦ୍ରା। ଆଉ ନିଦ୍ରା ହେଇଗଲା ମାନେ ପୁରା ଗାଢ ନିଦ ହବ। କିନ୍ତୁ ଆମେ ବହୁତ ସମୟରେ ନିଦ୍ରା ୱାର୍ଡଟିକୁ ହିଁ ବ୍ୟବହାର କରିଦଉଛେ। ଗ୍ରହ ସୂର୍ଯ୍ୟକୁ ପରିକ୍ରମା କରେ, ଉପଗ୍ରହ ଗ୍ରହ ମାନଙ୍କୁ ପରିକ୍ରମା କରେ। କମଳ, କମଳ ମାନେ ପଦ୍ମ, କୋମଳ ମାନେ ହେଲା ନରମ। ଆଭାସ ମାନେ ସୂଚନା, କିନ୍ତୁ ଏଇଠି ଯଦି ଦନ୍ତସ ଜାଗାରେ ଆମେ ଯଦି ମୂର୍ଦ୍ଧନ୍ୟ ବ୍ୟବହାର କରିଦଉଛେ ତା ମାନେ ହେଲା ଆଭାସ ମାନେ ହେଲା ଅଳ୍ପ ଭାଷାଣ। ତାପରେ କର ମାନେ ହାତ, କର ମାନେ କରିବା ଅର୍ଥରେ କାର୍ଯ୍ୟ କର, ତ ଏଇଭଳିଆ ବ୍ୟବହାର କରାଯାଇ ପାରିବ। ଅଗଣ୍ୟ, ଅଗଣ୍ୟ ମାନେ ଖୁବ ଅଧିକ, ନଗଣ୍ୟ ମାନେ ହେଲା ଖୁବ ଅଳ୍ପ। ଅଗ ଅଗ୍ର ମାନେ ହେଲା ମୂଳ, ଅଗ୍ର ମାନେ ପଶ୍ଚାତ ମଧ୍ୟ ରହିଛି ହେଲା। ଯାନ ନିର୍ଜୀବ ବାହକ, କିନ୍ତୁ ବାଇକ୍ ଜୀବ ବାହକ। ଓକେ, ଦ୍ରବ୍ୟ ମାନେ ପଦାର୍ଥ, ଦ୍ରାବ୍ୟ ମାନେ ତରଳ, ଏଇଭଳି ଭାବେ ଅଛି। ସେମ ଟାଇପ ର ଦେଖାଯାଉଛି କିନ୍ତୁ ମିନିଂ ସବୁଗୁଡାକର ଅଲଗା। ଏଇଭଳିଆ ବହୁତ ଗୁଡା ଜିନିଷ ରହିଛି। ଓକେ, ବଦ୍ଧ ମାନେ ଅବଦ୍ଧ। ଓକେ, ତାପରେ ସତ୍ୱବିଧି ଆଉ ଅଣତ୍ୱବିଧି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ ସତ୍ୱବିଧି ନତ୍ୱବିଧି କଣ? ତ ସତ୍ୱବିଧି ଗୋଟେ ଅଲଗା ଜିନିଷ, ଅଣତ୍ୱବିଧି ହେଲା ଗୋଟେ ଅଲଗା ଜିନିଷ। ସତ୍ୱବିଧି ହେଲା କୋଉ ସ ହବ, ଓକେ, ମୂର୍ଦ୍ଧନ୍ୟ ସ ହବ ନା ଦନ୍ତ ସ ହବ, ଠିକ ଅଛି। ଆଉ ଣତ୍ୱବିଧି ହେଲା ମୂର୍ଦ୍ଧନ୍ୟ ହବ ନା ନ ହବ, ହେଲା। କିଛି ରୁଲ ଅଛି, ରୁଲ ଅନୁସାରେ କୋଉଟା କଣ ହବ ରହିଛି। ବୋଧେ ଏଇ ଜିନିଷଟା ତମ କ୍ଲାସ 10 ରେ କୋଉଠି ପଢିଥିବ ନା, ବିଭିନ୍ନ ରୁଲ ଗୁଡିକ, କୋଉଥିରେ ମୂର୍ଦ୍ଧନ୍ୟ ହବ, କୋଉଥିରେ ଦନ୍ତେଶ ହବ, କୋଉଥିରେ ମୂର୍ଦ୍ଧନ୍ୟ ହବ ଆଉ ଦନ୍ତେନ ହବ, କଣ ଏସବୁ ଜିନିଷ ରହିଛି। ଯେମିତି ଗୋଟେ ଏଠି ଦେଇଛି, ଗୋଟେ ନିୟମ ଦେଇଛି, ନତ୍ୱବିଧି ଅନୁସାରେ ରୁ ର ଘ ଏଇ ତିନି ବର୍ଣ୍ଣ ପରେ ଯଦି ନ ଆସୁଛି ସେଇ ଜାଗାରେ ନ ନ ଲେଖିକି ଆମେ କଣ ଲେଖିବା? ମୂର୍ଦ୍ଧନ୍ୟ ଲେଖିବା। ପୁନଃ ସ୍ୱରାନ୍ତ କ ଗ ପ ଫ ବ ସ ପରେ ଯଦି ପରପଦ ମିଶିଲେ ସେଠି ମୂର୍ଦ୍ଧନ୍ୟ ହବ। ତ ଅଣତ୍ୱବିଧି ସେହିପରି ଅ ଆ ଭିନ୍ନ ସ୍ୱରବର୍ଣ୍ଣକୁ ତଥା କ ର ପରେ ସ ଥିଲେ ସେଠାରେ ମୂର୍ଦ୍ଧନ୍ୟ ସ ହୋଇଥାଏ। ଓକେ, ଅ ଆ ଛଡା ଯଦି ଅନ୍ୟ କିଛି ସ୍ୱରବର୍ଣ୍ଣ ରହିଯାଇଥିବ କିମ୍ବା କ ର ପରେ ଯଦି ଦନ୍ତେଶ ଅଛି ସେଠି ମୂର୍ଦ୍ଧନ୍ୟ ସ। ଏଇ ଜିନିଷଟା ଆମେ ଦେଖିବା। ଦେଖ ଏଠି, ଓକେ, ଏଠି ଦେଖ ଅଭିଷେକ, ଅଭି ଅ ଭି, ଦେଖ ଲାଷ୍ଟ ଏଠି ଭ ଅଛି ନୁହେଁ, ଏଠି ଭ ଅ, ଏଇଟା କଣ? ଆ ମାନେ କଣ? ଅଭ ଯୁକ୍ତ ଇ, ଲାଷ୍ଟରେ ଇ ଅଛି। ଇ ହେଲା କଣ? ଅ ଆ ଭିନ୍ନ ଗୋଟେ ଅନ୍ୟ ସ୍ୱରବର୍ଣ୍ଣ, ତାହେଲେ ୟା ପରେ ଯୋଉ ସ ଟି ଆସିବ ସେଇଟା ଦନ୍ତେଶ ନୁହେଁ ମୂର୍ଦ୍ଧନ୍ୟ ସ ଆସିବ। ଓକେ, ସେଇ ଜିନିଷ ଏଠି ରହୁଛି ନମସ୍କାର। ଓକେ, ଏଠି ଦନ୍ତେଶ ହବ, କାରଣ ଏଠି ମ ମ ମାନେ କଣ ଅଛି? ଅ ଅଛି ଲାଷ୍ଟରେ। ନମ, ନମ ମାନେ କଣ? ଲାଷ୍ଟରେ ଅ ଅଛି। ଅ ଅଛି ମାନେ ଏଠି ମୂର୍ଦ୍ଧନ୍ୟ ସ ନୁହେଁ ଦନ୍ତ ସ ଆସିବ। ଯଦି ଅ ଆ ଭିନ୍ନ ଅନ୍ୟ କିଛି ସ୍ୱରବର୍ଣ୍ଣ ଥାନ୍ତା ତାହେଲେ ଆମେ ଏଠି ମୂର୍ଦ୍ଧନ୍ୟ ସ କରିଥାନ୍ତେ। ତେଣୁ ନମସ୍କାରର ଏଇଭଳି ଜିନିଷଟି ଭୁଲ ହେଲା, ଦନ୍ତସ ହବ, ନମସ୍କାରରେ ଦନ୍ତସ ରହିବ। ବୁଝିପାରୁଛନ୍ତି କାହିଁକି ହଉଛି? ଦେଖ ଆନୁଷଙ୍ଗିକ ଏଇଠି ମଧ୍ୟ କଣ ପାଇଁ ହେଲା କହିଲ? ଦେଖିଲ ଏଠି ଦନ୍ତସଟା ଭୁଲ ହବ କାହିଁକି କହିପାରିବ? ଏଠି ଦେଖ ଆନୁ, ଆନୁ ମାନେ ଲାଷ୍ଟରେ କଣ ଅଛି? ଆନୁ ମାନେ ଲାଷ୍ଟରେ ହସ ଅଛି, ହସ ଅଛି ମାନେ ହସ ଅଛି। ଅ ଆ ଭିନ୍ନ ଯଦି ଅନ୍ୟ କିଛି ସ୍ୱରବର୍ଣ୍ଣ ଥିବ ସେଇ ସମୟରେ ଆମେ ମୂର୍ଦ୍ଧନ୍ୟ ସ ବ୍ୟବହାର କରିବା। ଏଠି ନିଷେବନ, ନିଷେବନ ଏଥିରେ ମଧ୍ୟ ହସେଇ ଅଛି, ହସେଇ ଅ ଆ ଭିନ୍ନ ଯଦି ଅନ୍ୟ କିଛି ଥିଲେ ଆମେ ମୂର୍ଦ୍ଧନ୍ୟ ସ ବ୍ୟବହାର କରିବା। ପରସ୍ପର, ଦେଖ ପରସ୍ପରରେ ଲାଷ୍ଟରେ କଣ ଅଛି? ପର ମାନେ ଅ ଅଛି ଲାଷ୍ଟରେ, ଅ ଥିଲେ ଆମେ କଣ କରିବା? ମୂର୍ଦ୍ଧନ୍ୟ ସ ବ୍ୟବହାର କରିବାନି। ଅ ଆ ଥିଲେ ଆମେ କଣ କରିବା? ଦନ୍ତ ସ ବ୍ୟବହାର କରିବା। ପରସ୍ପର ହେଲା ଏଇଟା ଠିକ। ପୁରସ୍କାର, ପୁରସ୍କାରରେ ମଧ୍ୟ ଲାଷ୍ଟରେ କଣ ଅଛି? ପୁର ର ଅ ଅଛି, ଲାଷ୍ଟରେ ଅ ଅଛି, ଅ ଥିଲା ମାନେ ଏଠି କଣ ହବ? ଦନ୍ତ ସ ରହିବ। ବୁଝ? ତୃଣ, ତୃଣ, ତୃଣ ଏଠି ଋଣର କଣ ରୁଲ ଦେଇଥିଲା? ନତ୍ୱବିଧିରେ ଆମ ଦେଇଥିଲା କଣ? ନତ୍ୱବିଧି ଅନୁସାରେ ରୁ ର ଘ ଏଇ ତିନି ବର୍ଣ୍ଣ ପରେ ଯଦି ନ ଆସୁଥିବ ତାହେଲେ ସେଥିରେ ନ ଜାଗାରେ ଅଣ ହବ, ଆଉ କ ଗ ପ ଫ ବ ସ ରେ ପରପଦ ମିଶିଲେ ଣ ହବ। ତ ଏଇ ରୁଲ ଅନୁସାରେ ମଧ୍ୟ ଯଦି ଆମେ ଦେଖିବା ତ୍ରୁ, ରୁ ପରେ ନ ଅଛି, ରୁ ପରେ ସବୁବେଳେ କଣ ଆସିବ? ନ ଆସିବନି, ମୂର୍ଦ୍ଧନ୍ୟ ଆସିବ। ଆକ୍ରମଣ, ଏଠି ମ ପରେ ନ ଅଛି ତ ନଟା ମୂର୍ଦ୍ଧନ୍ୟରେ ହେଇଯିବ। ହରଣ, ନ ହବନି ଣ ହବ। ମରଣ, ଇଏ ତ ଜାଣିଛ, ଏଇଗାରେ କେବେ ଭୁଲ ହବନି। ପ୍ରୟାଣ, ଶ୍ରମଣ, ଆହରଣ, ଏ ଠିକ ଅଛି, ଏଇଗା କେବେ ଭୁଲ ହବନି, ଠିକ ଅଛି। ତ ହେଲା, ଏତିକି ଜିନିଷ ରହିଥିଲା। ବହୁତ ପ୍ରକାରରେ ଆମେ କିପରି ଭାବେ ଆମେ ଏଇ ବିଷୟଟା ଯେତେବେଳେ ପଢୁଥିବ ବହୁତ ସମୟ ଲାଗିବ କି ଯୋଉଟା ଭୁଲ ବୋଲି ଏଇଠି ଆମେ ପଢୁଛେ, କିନ୍ତୁ ଅରିଜିନାଲରେ ଆମେ ତାକୁ ଠିକ ବୋଲି ବ୍ୟବହାର କରିଥିବା, ହଁ କି ନାଇଁ? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସେ ଜିନିଷକୁ ଆମକୁ ମଧ୍ୟ କରେକ୍ସନ କରିବାର ଆବଶ୍ୟକତା ରହିଛି। ଓକେ, ତ ଯେତେବେଳେ ଏକ୍ଜାମରେ ମଧ୍ୟ କ୍ୱେଶ୍ଚନ ଆସିଲା କି ୟାର ଶୁଦ୍ଧ ରୂପ ଲେଖ, ତ ତାକୁ ଆମେ ଲେଖିପାରିବା ଯଦି ଏଇ ରୁଲ ଗୁଡ଼ିକ ଆମେ ଜାଣିଛେ। ତ ଆଜି ଯାହା ପଢିଲେ ତାର ଟିକେ ସାରାଂଶ ପଢି ନବା। କଣ ନା ଓଡ଼ିଆ ଭାଷା ହେଲା ଖୁବ ପ୍ରାଚୀନ। ଓଡ଼ିଆରେ ଅନେକ ଶବ୍ଦ ଅନ୍ୟ ଭାଷାରୁ ମଧ୍ୟ ଆସିଛି। ବହୁତ ଗୁଡ଼ା ଅନ୍ୟ ଭାଷାରୁ ଆମେ କଣ କରୁଛେ, କାଳକ୍ରମେ ସେସବୁକୁ ଆପଣେଇ ନେଇଛେ। ଓକେ, ଯାହାକି ବର୍ତ୍ତମାନ ଆମ ସେଇଟା ନିଜସ୍ୱ ସମ୍ପଦ ଭାବରେ ବ୍ୟବହାର କରୁଛେ, ନିଜସ୍ୱ ଭାଷା ଭାବରେ ତାକୁ ଆମେ ପରିଣତ କରିଗଲାଣି। ଶୁଦ୍ଧ କଥନ, ଶୁଦ୍ଧ ଲେଖନ ଭାଷାର ଶୁଦ୍ଧତାର ପରିଚୟ। ଭାଷାକୁ ବଞ୍ଚାଇ ରଖିବା ପାଇଁ ଆମେ ଭାଷାର ଶୁଦ୍ଧତା ଜାଣିବା ଆବଶ୍ୟକ। ଓକେ, ଓଡ଼ିଆ ଭାଷାରେ ସାଧାରଣତଃ ଯୋଉଟା କୁହାଯାଉଛି ତାଲବେଶ, ମଧ୍ୟନେଶ, ଦନ୍ତସ ଏବଂ ହସ୍ୱଇକାର, ଉକାର, ରୁକାର, ଦୀର୍ଘଇକାର, ଏଇସବୁ ଜିନିଷରେ ଆମେ ବହୁତ ଗୁଡାକ ଭୁଲ କରୁଛେ, ସାଦୃଶ୍ୟଜନିତ ଭୁଲ କରୁଛେ। ବୈକାରଣିକ ମାନେ ଯେଉଁମାନେ ବ୍ୟାକରଣର ଏକ୍ସପର୍ଟ ମାନେ, ସେମାନଙ୍କ ମତରେ ଓଡ଼ିଆ ସନ୍ଧି ଦୁଇ ଭାଗରେ ବିଭକ୍ତ, ଯଥା ସ୍ୱର ସନ୍ଧି ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ସମ୍ବନ୍ଧ ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ଜିନିଷ ରହିଲା। ତ ଏତିକି ଆମେ ପଢିଲେ। ତ ଏଠି ଆମେ ଗୋଟେ କ୍ୱେଶ୍ଚନ ଦେବି ଯୋଉଟା କି ହୋମୱାର୍କରେ ସମସ୍ତେ କରିବ, ହେଲା। ତ କଣ କ୍ୱେଶ୍ଚନ ଦେବି, ଏଇ କ୍ୱେଶ୍ଚନ ଟି କର, ହେଲା। ସମସ୍ତେ ୟାକୁ କମେଣ୍ଟରେ ଜଣ। ଲିଙ୍ଗଗତ ଅଶୁଦ୍ଧି କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ଓକେ, ତ ଏଇ ଜିନିଷଟା ରହିଲା। ତାପରେ ଆଉ ଗୋଟେ ଜିନିଷ, ନମସ୍କାର। ଓକେ, ନମସ୍କାର, ନମସ୍କାର କୋର ଶୁଦ୍ଧ ରୂପଟା ଲେଖ। ନମସ୍କାରର ଶୁଦ୍ଧ ରୂପଟା କମେଣ୍ଟରେ ଲେଖ। ଏଇଟା ତମ ପାଇଁ ହୋମୱାର୍କ, ହେଲା। ସମସ୍ତେ କମେଣ୍ଟରେ ଆନ୍ସର କର, ନମସ୍କାରର ଶୁଦ୍ଧ ରୂପ କଣ। ଓକେ, ବୁଝିହେଲା? ନମସ୍କାରର ଶୁଦ୍ଧ ରୂପଟି କମେଣ୍ଟରେ ଲେଖ। ଇଏ ଥିଲା। ଆଉ ଲଙ୍ଗ କ୍ୱେଶ୍ଚନ ଯଦି ପଡିବ ତ ଏତିକି ସବୁ ଗୁଡାକ ଲେଖିବାକୁ ପଡିବ। ଓଡ଼ିଆ ଭାଷାରେ ଥିବା ବର୍ଣ୍ଣାଶୁଦ୍ଧି ସମ୍ପର୍କରେ ଆଲୋଚନା କର। ତ ଏଇସବୁ ଜିନିଷ ଛୋଟ ଛୋଟ କରିକି ଲେଖି ପାରିବ। ଓକେ, ତ ଆଜିର କ୍ଲାସକୁ ଏଇଥିରେ ଶେଷ କରିବା। ନେକ୍ସଟ କ୍ଲାସରେ ପୁଣି ୟା ଉପରେ ଆମେ ଆଲୋଚନା କରିବା। ସମସ୍ତେ ଭିଡ଼ିଓଟି ଲାଇକ୍ କର, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ ସବସ୍କ୍ରାଇବ କର। ସାଙ୍ଗମାନଙ୍କୁ ମଧ୍ୟ ଜଣାଅ ଯେ ଏଇଭଳି କ୍ଲାସ ହଉଛି, ଆଗକୁ ମଧ୍ୟ କ୍ଲାସ ରହିବ। ତମ ଏକ୍ଜାମ ପାଇଁ ବହୁତ ଗୁଡ଼ା ହେଲ୍ପଫୁଲ ହେଇପାରିବ। Thank you.